ଜୟ ଶ୍ରୀ ଜଗନ୍ନାଥ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଗୋଟେ ସୁନ୍ଦର ଏବଂ କିଛି ଶିଖିବା କଥା କହୁଛି। ଆଜି ଏମିତି ଗୋଟେ କଥା ପଢ଼ୁ ପଢ଼ୁ ଜଣେ ବୟସ୍କ ବ୍ୟକ୍ତି ମୋତେ ପଚାରିଲେ, କହିଲେ, ବାପା, ଯଦି ଜାଣିଛୁ କହିଲୁ, ଦୁନିଆରେ ସବୁଠାରୁ ତିନି ଜଣ ବଡ଼ କିଏ କିଏ? ମୁଁ କିଛି ସମୟ ନୀରବ ରହିଲି। ପୁଣି ମୋତେ ପଚାରିଲେ, ବାପାରେ, ଯାହା ଜାଣିଛୁ କହ, ଯଦି ନ କହିପାରିବୁ ଚଳିବ, କିଛି ନାହିଁ, ତଥାପି ଚେଷ୍ଟା କରି କହ। ମୁଁ ଭାବିଚିନ୍ତି କହିଲି, ବାପା ଏବଂ ମା ଦୁନିଆରେ ସବୁଠାରୁ ବଡ଼। କାହିଁକି ନା ବାପା ମା ଆମକୁ ଜନ୍ମ ଦେଇ ଏ ସୁନ୍ଦର ଦୁନିଆକୁ ଆଣିଛନ୍ତି, ଆମକୁ ଭଲ ମଣିଷଟିଏ କରିବା ପାଇଁ ଏବଂ ଆମ ଭବିଷ୍ୟତ ଉଜ୍ଜଳ କରିବା ପାଇଁ କେତେ ଯେ ଦୁଃଖ କଷ୍ଟ ସହିଛନ୍ତି ତାର ହିସାବ ନାହିଁ। ବାପା ମାଙ୍କର କାଣିଚିଏ ବି ଋଣ କେହି ବି ଏପର୍ଯ୍ୟନ୍ତ ଶୁଝି ପାରିନାହାନ୍ତି କି ଶୁଝି ପାରିବେ ନାହିଁ ମଧ୍ୟ, ଏମିତିକି ଭଗବାନ ମଧ୍ୟ ନୁହନ୍ତି। ମୋ କଥା ଶୁଣି ମଉସା ଜଣକ ମୁରୁକି ହସି ଦେଇ କହିଲେ, ଆଉ କ'ଣ ବଡ଼? ମୁଁ ପୁଣି ଚିନ୍ତା କରି କହିଲି, ଦୁନିଆରେ ଆଉ ଗୋଟିଏ ବଡ଼ ହେଉଛନ୍ତି ଭଗବାନ, ଯାହାଙ୍କୁ ଆମେ ନ ଦେଖିଲେ ସୁଦ୍ଧା ବି ମନରେ ବିଶ୍ୱାସ କରି ସତ୍ୟ ବୋଲି ମାନି ନେଇଥାଉ, ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରି ନେଇଥାଉ। କାହିଁକି ନା ଧନୀ ଗରିବ ଆଦି ସମସ୍ତେ ଦୁଃଖରେ ହେଉ କି ସୁଖରେ ହେଉ, ବିପଦରେ ହେଉ ଅବା ଉଦ୍ଧାର ପାଇବା ପରେ ହେଉ, ସବୁବେଳେ ଭଗବାନ ବୋଲି ଯେଉଁ ଚାରିଟି ଅକ୍ଷରକୁ ସବୁବେଳେ ମୁହଁରେ ଧରିଥାନ୍ତି। ଭଗବାନ ବୋଲି କିଏ ଜଣେ ଅଛନ୍ତି ବୋଲି ଆମେ ମାନି ନେଇଥାଉ, କିନ୍ତୁ ନିର୍ଦ୍ଦିଷ୍ଟ ତାଙ୍କ ପରିଚୟ ତାଙ୍କୁ ଆମେ କିଞ୍ଚିତ ବି ଜାଣିନୁ କି ଦେଖିନୁ ମଧ୍ୟ। ତଥାପି ଆମ ମୁହଁରୁ ଭଗବାନ ବୋଲି ବାହାରି ଆସେ। ଏତିକି ଶୁଣି ପୁଣି ଟିକିଏ ମୁରୁକି ହସି ଦେଇ କହିଲେ, ଆଉ କିଏ ବଡ଼? ମୁଁ ପୁଣି ଚିନ୍ତା କରି କହିଲି, ଆଉ ଗୋଟିଏ ସବୁଠାରୁ ବଡ଼ ହେଉଛି ଜ୍ଞାନ। କାହିଁକି ନା ଜ୍ଞାନର ଆଲୋକ ଅଜ୍ଞାନ ଅନ୍ଧାରକୁ ଦୂରେଇ ଦେଇ ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ। ମଣିଷ ପାଖରେ ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ଯଦି ତା ପାଖରେ ଜ୍ଞାନ ନଥାଏ ତେବେ ସେ ପଶୁତୁଲ୍ୟ ଅଜ୍ଞାନୀ ଅଟେ। ତେଣୁ ଜ୍ଞାନ ହେଉଛି ବଡ଼। ମଉସା ଜଣକ ମୋ କଥା ଶୁଣି ହସି ଦେଇ କହିଲେ, ମୁଁ ଯେଉଁ ଉତ୍ତର ପାଇବା ପାଇଁ ଆଶା କରୁଥିଲି ସଠିକ୍ ଉତ୍ତର ପାଇଗଲି। ବନ୍ଧୁମାନେ, ମୋତେ ବହୁତ ପ୍ରଶଂସା କରି ଚାଲିଗଲେ। ହଁ ବନ୍ଧୁମାନେ, ଦୁନିଆର ସବୁଠାରୁ ବଡ଼ ହେଉଛନ୍ତି ନିଜର ବାପା ମା, ଭଗବାନ ଯିଏକି ଈଶ୍ୱର ଅଟନ୍ତି ଏବଂ ଜ୍ଞାନ। ବାପା ମାଙ୍କୁ କୌଣସି ପ୍ରକାରେ ଅବହେଳା ଏବଂ ଅଶାନ୍ତି କରିବା ଉଚିତ ନୁହେଁ। ବନ୍ଧୁମାନେ, ବାପା ମାଙ୍କର ସେବା ଯତ୍ନ କରିବା ସର୍ବପ୍ରଥମେ ଆମର କର୍ତ୍ତବ୍ୟ। ବନ୍ଧୁମାନେ, ଭଗବାନଙ୍କୁ ବନ୍ଧୁମାନେ ଭକ୍ତି କରି ତାଙ୍କ ଉପରେ ବିଶ୍ୱାସ ଭରସା ରଖି ନିଜର କର୍ତ୍ତବ୍ୟ ଏବଂ କର୍ମ କରିଚାଲିବା ଉଚିତ ଅଟେ। ବନ୍ଧୁମାନେ, ଆଉ ଗୋଟେ ହେଉଛି ଜ୍ଞାନ। ଜ୍ଞାନ ଯଦି ପାଖରେ ଥାଏ ତେବେ ଜ୍ଞାନ ବଳରେ ସର୍ବତ୍ର ଜୟଲାଭ ହେଇଥାଏ, ସବୁ ସ୍ଥାନରେ ମାନ ସମ୍ମାନ ଯଶ ପ୍ରାପ୍ତି ମଧ୍ୟ ହେଇଥାଏ। ଆଶା କରେ ଏହି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଶ୍ରୀ ଜଗନ୍ନାଥ।